ଅନୁଗୁଳ ବ୍ଲକରୁ। ଆକ୍ଚୁଆଲି ସରକାରଙ୍କର ଯେତେ ଯୋଜନା ଅଛି ଭତ୍ତା ଠାରୁ ଛତା ପର୍ଯ୍ୟନ୍ତ ସବୁ ମୋ ସେବା କେନ୍ଦ୍ରରେ ହିଁ କରାହଉଛି। ଆମେ ମାନେ ସେବା ଦେଇ ଆସୁଛୁ, କିନ୍ତୁ ଆମ ପାଇଁ କୌଣସି ସ୍ଥାୟୀ ମାନେ ଗୃହ ନାହିଁ ପଞ୍ଚାୟତ ଅଫିସରେ, କି ଆମର ଭଲ ମନ୍ଦ କିଛି କରିବାର ଯେଉଁ ଦଶ ଦଫା ଦାବି ଆମେ ନେଇକି ଆସିଛୁ, ତାର କୌଣସି ପୂରଣ କରିବାରେ ଆମେ ବର୍ତ୍ତମାନ କାହା ସହିତ କରିପାରିନାହୁଁ, କେହି ଆମକୁ ସହଯୋଗ କରୁନାହାନ୍ତି। ତେଣୁ ଆଗାମୀ ଦିନରେ ବି ଆମେ ଆନ୍ଦୋଳନ ବି କରିବୁ ଯଦି ଆମର। ସରକାର ପୂରଣ ନ କଲେ ସରକାରଙ୍କ କାମ ହିଁ ସରକାରରେ ରହିଯିବ, ଆମେ ସହଯୋଗ କରିବୁନି। ପୁରା ଆନ୍ଦୋଳନ ହିଁ ହବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ସରକାରଙ୍କୁ ସହଯୋଗ କରିବୁ ନାହିଁ। ଲୋକ ହଇରାଣ ହେଇଯିବେ, ଲୋକ ତ ଆମେ ତ ହଇରାଣ ହବୁ, ଲୋକ ବି ହଇରାଣ ହେବେ। ଭତ୍ତାଟେ ପାଇଁ ପଇସାଟେ ଉଠେଇବା ପାଇଁ ବାର୍ଦ୍ଧକ୍ୟ ଭତ୍ତାଟେ ପାଇଁ ଆମ ପାଖକୁ ଆସୁଛନ୍ତି, ଯଦି ଲୋକଙ୍କୁ ନ ମିଳେ ଲୋକ ହିଁ ହଇରାଣ ହେବେ, ଲୋକ ହଇରାଣ ହେଲେ ସରକାର ହିଁ ହଇରାଣ ହେବେ, ଏଥିରେ ଆମର କିଛି କହିବାର ନାହିଁ। ମୁଁ ଧରାକୋଟ ବ୍ଲକ ଓଳମ୍ବା ଜିପିର ମୋ ସେବା କେନ୍ଦ୍ରର ଜଣେ ସଦସ୍ୟ। ସରକାର ଏ ଜିନିଷ ବୁଝିବା କଥା ଯେ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏଇଟା 5G ଅଧୀନରେ ତାଙ୍କର ଯାଉଛି ମୋ ସେବା କେନ୍ଦ୍ର। ସେ ବହୁତ ପ୍ରତିଶ୍ରୁତି ଆମକୁ ଦେଇଥିଲେ, ଯଦ୍ୱାରା ଗୋଟାଏ ବି ପ୍ରତିଶ୍ରୁତି ଆମର ରକ୍ଷା କରିପାରୁନାହାନ୍ତି ଆଜି ଯାଏଁ। ଆମେ ବହୁତ ଦିନ ହେଲା ଆମେ ଚେଷ୍ଟା କରୁଛୁ ସରକାରଙ୍କୁ ଜଣାଇବା ପାଇଁ, କିନ୍ତୁ ଆମର କୌଣସି କଥା ସେମାନେ ଶୁଣୁନାହାନ୍ତି। ସବୁ ସବୁ ଲୋକଙ୍କର କଥା ବୁଝୁଛନ୍ତି, କିନ୍ତୁ ମୋ ସେବା କେନ୍ଦ୍ର ତାଙ୍କର ଅଧୀନରେ ଥାଇ ମଧ୍ୟ 5G ଅଧୀନରେ ଥାଇ ମଧ୍ୟ ଆମ କଥା ପ୍ରତି ବିଲକୁଲ ଧ୍ୟାନ ଦେଉନାହାନ୍ତି। ସେଇଭଳି କଥା ଏବେ ହେଇଛି, ତାଙ୍କର 5G ଅଧୀନରେ ଯାଇ ଯଦି ଆମର କଥା ଯଦି ସେମାନେ ଯଦି ବିଚାରକୁ ନ ନେବେ ଆମେ କ'ଣ କରିବୁ? ଏଇଭଳି ଜନ ଆନ୍ଦୋଳନ ଆମର ଆମର ରାଜରାସ୍ତାରେ ଏଭଳି ଧାରଣାରେ ବସିବୁ, ଆମେ ରାଜରାସ୍ତାରେ ଏଇଭଳି ଧାରଣାରେ ବସି ସରକାରଙ୍କର ଦୃଷ୍ଟି ଆକର୍ଷଣ ହିଁ କରିବୁ। ମୋ ସେବା କେନ୍ଦ୍ର ଗଞ୍ଜାମ ଏବଂ ମୋ ସେବା କେନ୍ଦ୍ର ମହାସଂଘ ରାଜ୍ୟ ସଭାପତି ଦେଖନ୍ତୁ ଆଜ୍ଞା, ଆମେ 4 ବର୍ଷରୁ ଅଧିକ ସମୟ ହେଲାଣି ରାଜ୍ୟ ସରକାର 5G ଅଧୀନରେ ଆମ କରିଆସୁଛୁ। ଆମକୁ ପ୍ରଥମେ ଇମ୍ପ୍ଲିମେଣ୍ଟେସନ୍ କରାଯାଇଥିଲା, ସେତେବେଳେ କୁହାଯାଇଥିଲା ଯେ ଆମକୁ ଭବିଷ୍ୟତରେ ସ୍ଥାୟୀ ନିଯୁକ୍ତି ଭାବରେ ଆମକୁ ସର୍ଭିସ୍ ଦିଆଯିବ ଏବଂ ପଞ୍ଚାୟତ ଅଫିସରେ ଗୋଟେ ନିର୍ଦ୍ଦିଷ୍ଟ ରୁମ୍ ଦିଆଯିବ, ବିଭିନ୍ନ ଆସବାବପତ୍ର ଦିଆଯିବ ବୋଲି ନାନା ପ୍ରକାର ଆଶା ଦିଆଯାଇଥିଲା। ଏବଂ ସେହି ଆଶାରେ ଆମେ 5 ବର୍ଷରୁ ଅଧିକ 4 ବର୍ଷରୁ ଅଧିକ ସମୟ ହେଲା ଆମ କରିଆସିଛୁ, କିନ୍ତୁ ବର୍ତ୍ତମାନ ସରକାର ବିଭିନ୍ନ ନୂଆ ନୂଆ ଯୋଜନା କରି ଅନ୍ୟ ଅନ୍ୟ ନୂଆ ନୂଆ ପିଲାମାନଙ୍କୁ ସବୁ ଯୋଜନା ଗୁଡ଼ିକ ବାଣ୍ଟି ଦେଉଛନ୍ତି। ଆମମାନଙ୍କ ପାଇଁ କୌଣସି ଯୋଜନା ତିଆରି କରୁନାହାନ୍ତି, କିମ୍ବା ଆମମାନଙ୍କୁ ସ୍ୱତନ୍ତ୍ର ଏହି ଯୋଜନାରେ ଅନ୍ତର୍ଭୁକ୍ତ କରୁନାହାନ୍ତି। ବର୍ତ୍ତମାନ ଦେଖନ୍ତୁ ଡିଓ ପୋଷ୍ଟ ବାହାରିଛି, ସେଥିରେ ମଧ୍ୟ ଆମେ 12 ବର୍ଷରୁ ଅଧିକ ସମୟ ହେଲା ଡାଟା ଏଣ୍ଟ୍ରି କରୁଛୁ, ଆମର ଅଭିଜ୍ଞତା ଅଛି। ଆଉ ପ୍ରାୟ ପିଲାମାନେ ଗ୍ରାଜୁଏସନ୍ ପିଜି ସ୍ନାତକୋତ୍ତର ହେଇକି ହାଲିରେ ବସିଛନ୍ତି। ଆମର ମୋ ସେବା କେନ୍ଦ୍ର ମାଧ୍ୟମରେ ମାସିକ 450 ଟଙ୍କା ହାରାହାରି ଆମେ କମେଇ ପାରିବା ଅସମ୍ଭବ ହେଇପାରିଲାଣି। ଏହି ଏହିସବୁ ବିଭିନ୍ନ ଦଶନ୍ଧବା ଦାବି ନେଇ ଆମେ ସରକାରଙ୍କୁ ବିଭିନ୍ନ ସମୟରେ ଆସିଥିଲୁ, ଭେଟ କରିବାକୁ ଚେଷ୍ଟା କରିଲୁ, କିନ୍ତୁ ନାନା ଦାବି ଦେଲା ପରେ ମଧ୍ୟ କୌଣସି ପ୍ରକାର ବିଚାର କରାଯାଇନଥିଲା। ସେ ବାବଦରେ ଆଜି ଆମେ ଧାରଣାରେ ବସିଛୁ। ଅଜିତ କୁମାର ଠାକୁର, ମୋ ସେବା କେନ୍ଦ୍ର ପରିଚାଳକ। ଚେଷ୍ଟା କରୁଛୁ ଆମେ ଆମ ଦାବି ଉପସ୍ଥାପନ କରିବା ପାଇଁ। ମୋ ସେବା କେନ୍ଦ୍ର ପରିଚାଳକ ମହାସଂଘ ଦୀର୍ଘ 4 ବର୍ଷ ହେଲା ଆମେ ପଞ୍ଚାୟତ ସ୍ତରରେ ଖଟି ଆସିଛୁ। ବର୍ତ୍ତମାନ ସୁଦ୍ଧା ସେମାନେ ଯେଉଁ ଦାବି ରଖିଥିଲେ ପଞ୍ଚାୟତରେ, ଆମେ ଆପଣଙ୍କୁ ଏତିକି ବର୍ଗ ଫୁଟର ଗୋଟେ ଜାଗା ଦେବୁ, ସେ ଜାଗା ବର୍ତ୍ତମାନ ସୁଦ୍ଧା ପୂରଣ କରିପାରିନାହାନ୍ତି। ସେଇ ବାବଦରେ ଆମେ ପ୍ରତ୍ୟେକ ବ୍ଲକର ଗୋଷ୍ଠୀ ଉନ୍ନୟନ ଲୋକମାନେ ହଇରାଣ ହେବା ପାଇଁ ଆମେ ଚେଷ୍ଟିତ ନୁହଁ, କିନ୍ତୁ ଯେହେତୁ ସେମାନେ ଆମକୁ କିଛି କହିଥିଲେ 5G ଅନ୍ତର୍ଗତ ମୋ ସେବା କେନ୍ଦ୍ରକୁ ସେମାନେ ନେଇସାରିଛନ୍ତି। ବର୍ତ୍ତମାନ ଆମ ହୋମ୍ ପେଜ୍ରେ ବି ଆପଣ ଦେଖିବା ପାଇଁ ପାଇବେ
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫଟୋଚିତ୍ର ଆଉ 5T ଦୁଇଟି ଉଭୟ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କୌଣସି ପ୍ରକାର ପାରିଶ୍ରମିକ ପାଉନାହୁଁ। ଯେହେତୁ ପାରିଶ୍ରମିକ ପାଉନାହୁଁ, ପ୍ରତ୍ୟେକ ଶ୍ରମିକ ବି ଆଜି ଗୋଟେ ଶ୍ରମିକ ଖଟିଲେ 500 ଟଙ୍କା ପାଉଛନ୍ତି, କିନ୍ତୁ ମୋ ସେବା କେନ୍ଦ୍ର ଅନ୍ତର୍ଗତରେ ଆପଣ ଇଲେକ୍ଟ୍ରି ବିଲ୍ଠୁ ଆରମ୍ଭ କରିକି କାଳିଆ ଯୋଜନା, କୃଷକ ଓଡ଼ିଶା ପଞ୍ଜୀକରଣ, ପ୍ରତ୍ୟେକ ପ୍ରକାର କାର୍ଯ୍ୟକ୍ରମ ଆମକୁ ଦେବା ପାଇଁ ସେମାନେ ସ୍ଥିର କରିଥିଲେ, ଭୋଟର କାର୍ଡ଼ ପର୍ଯ୍ୟନ୍ତ ବି ଦେବୁ ବୋଲି କହିଥିଲେ। ଏମିତିକି ଗୋଟେ ସାମ୍ବାଦିକ ସମ୍ମିଳନୀ କରିକି ଯିଏ ଅଛନ୍ତି ମନୋଜ ମିଶ୍ର ମହାଶୟ, ମନୋଜ ସାର୍ ବି ଆମକୁ କହିଥିଲେ ଗୋଟିଏ ପ୍ରେସ୍ ମିଟ୍ରେ ଯେ ଆପଣମାନଙ୍କୁ ସରକାରୀ ସୁବିଧା ମିଳିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯେହେତୁ ସରକାରୀ ସୁବିଧାରୁ ବଞ୍ଚିତ ଅଛୁ, ସେଥିପାଇଁ ଆମେ ଆମ ନିଜସ୍ୱ ଚିନ୍ତାଧାରା ପାଇଁ ଆମ ପେଟରେ ଲାତ ବାଜିଲା। ଆମେ ସେଥିପାଇଁ ଚିନ୍ତା କଲୁ କି ଆମେ ବି କୌଣସି ଦାବି ଆପଣମାନଙ୍କ ତରଫରୁ ଯାଇକି ତାଙ୍କ ପାଖରେ ଉପସ୍ଥାପନ ହଉ, ସରକାରକୁ ଗୁହାରି କରିବୁ, ଅତି କମ୍ରେ ସମସ୍ତଙ୍କର ଦୈନିକ ପାରିଶ୍ରମିକ ହିସାବରେ ବି ମାସିକ ଭତ୍ତା ଦେବା ପାଇଁ ସେମାନେ ଚିନ୍ତା କରନ୍ତୁ, ଆଉ ଦରକାର ପଡ଼ିଲେ ସେମାନଙ୍କ ଯେହେତୁ ପରିବାର ବି ଅଛି ସେମାନଙ୍କ ପାଇଁ କିଛି ବୀମା ରାଶି।